ମାନେ ପ୍ରଥମରୁ ଅଛନ୍ତି, ବହୁତ ଦିନରୁ ଅଛନ୍ତି, ସାଙ୍ଗରେ କଣ୍ଟିନ୍ୟୁ ଚାଲିଛି, ଆପଣ ମାନେ ଆମର ମେମ୍ବର ମାନେ ଫ୍ୟାମିଲି ଫ୍ୟାମିଲି ମେମ୍ବର, ମେମ୍ବର ତ ଆପଣଙ୍କୁ ମିସିଂ ହେବ ନାହିଁ, ଆପଣଙ୍କର ସବୁ ପ୍ରୋବ୍ଲେମ୍ ଆମ ନିଜର ପ୍ରୋବ୍ଲେମ୍। ସେଟା ଏଥିର୍ ଲାଗି ନି କୁହାବାର୍ କି ପ୍ରମୋସନ୍ ଟା କି ଆମେ ପହିଲା ନେଚୁରାଲ ଟ୍ରାଏ କରୁ, ଯଦି କିଛି ନେଚୁରାଲ ରେ ପ୍ରୋବ୍ଲେମ୍ ହଉଛି ଆମେ ଡେଭଲପ୍ ନି ହେଇ ପାରବାର୍, ତ ସେତେବେଳେ ମାନେ ଇନଭେଷ୍ଟ କରିବାର ଟା ଚିନ୍ତା କରବା, ତ ସେଥିର୍ ଲାଗି ଏଛେନ୍ରୁ ନି କୁହାବାର୍। ସେ ବିଷୟ ସାରା ଶୋଇ ପଡ଼ଲା ନି, ଶୋଇ ପଡ଼ଲା ପା ତାକୁ ଉଠେଇ ଲିଏ ସେ আজি দিন সারা পুরো তোমার এত পরিশান করছেন, সকাল শপিং পাই গলু 10টা বড়ে যালে, 10টা তে গলু আসিনু পুনি তোমার কালি পুনি সকাল প্রোগ্রাম আছে তাঙ্গর স্কুল রে 8:30 রে স্কুল রে পৌঁছিকু পড়ব সন্ধ্যা 5টা পর্যন্ত। হ্যাঁ তো রুসেই বা সব তা মানে আজি সকাল পুনি রেডি হই গরে, আজি রাতি সব করবে পুনি সকাল রেডি হই গরে, মতে বি যাইকু পড়ব, তুমি যাব কি না কে জানি, সবার যাবে কি না কে জানি, সব কাম মতে হি পুরা পৌঁছে দুজনে সব কি ସ୍କୁଲ ବସ୍ ରେ ଯିବେ ବୋଧେ। ହଁ ମତେ ସ୍କୁଲ ବସ୍ ରେ ଯିବାର ଲାଗି ଟିଚର କହିଛନ୍ତି, କାଲି ଶ୍ରୀ ଭାଲିର। ହଁ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ। ୱେଲକମ୍। ଆପଣ ରିଏଲ କଥା କହୁଛନ୍ତି, ଜୟ ଜଗନ୍ନାଥ ଇଂଲିଶ ସିଷ୍ଟର, ଆକ୍ଚୁଆଲି ଆପଣଙ୍କର ଚ୍ୟାନେଲ ଯେମିତି ଅଛି ପାଠପଢା ଛୁଆମାନେ ହିଁ କରିବେ, ଆଉ ମୁଁ କହିଲି କରିବେ କିନ୍ତୁ ତାମାନେ ଭଲ ଲୋକମାନେ କରିବେ, ଦେଖିବେ ନିଶ୍ଚୟ ଆପଣଙ୍କ, ଆପଣ ଚିନ୍ତା ନାହିଁ, ଆପଣଙ୍କ ଚ୍ୟାନେଲଟା ବହୁତ ବଢିଆ ଗୋଟେ ଲାଇନରେ ଧରିକିରି ଯାଉଛି, ସେଟା ହେଇପାରେ ଟିକେ ସ୍ଲୋ ହେବ କିନ୍ତୁ ତାମାନେ ପରଫେକ୍ଟ, ଆପଣଙ୍କର ମିସିଂ ନାହିଁ ହୁଏ, ମାନେ କେହି ବି ଲେ ଇଏ ନାହିଁ ହୁଏ, କମିବେ ନାହିଁ, ଯେଉଁଟା ହେବେ ପରଫେକ୍ଟ ହେଇ ହେଇଯିବ, ବଢି ବଢ଼ିଯିବ। ଆଉ ଆପଣମାନଙ୍କୁ ମୁଁ କହୁଛି, ବର୍ଷେ ଭିତରେ ବର୍ଷେ ଆଗରୁ ଆପଣମାନେ ଯଦି ନାହିଁ ହେଇପାରିବାର ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉଛି, ଆପଣ ଜଲ୍ଦି ଚାହୁଁଛନ୍ତି ଚ୍ୟାନେଲ ଇଏ କରିବା ପାଇଁ ବୋଲିକି, ତା ପାଇଁ ଆମେ ସୁବିଧା କରିବା, କିଛି ନାହିଁ କିଛି ହେବ ନାହିଁ, ବହୁତ ବଢ଼ିଆ କରୁଛନ୍ତି। ସର୍ଟ ଭିଡ଼ିଓ ସବୁବେଳେ ଛାଡ଼ନ୍ତୁ, ସର୍ଟ ଭିଡ଼ିଓ, ଲଙ୍ଗ ଭିଡ଼ିଓ ଅପେକ୍ଷା ସର୍ଟ ଭିଡ଼ିଓ, ଲଙ୍ଗ ଭିଡ଼ିଓ ଦିନକୁ 2ଟା ଛାଡ଼ି ପାରୁଛନ୍ତି ହେଲେ ଭଲ, କିନ୍ତୁ ସର୍ଟ ଭିଡ଼ିଓ 8ଟା 10ଟା ଛାଡ଼ନ୍ତୁ। ଆମ ରାଜଶ୍ରୀ ରାଜଶ୍ରୀ ଭଉଣୀ ଘର ଘର ଦେଖିବେ ସେମାନେ, ଆମେ ତାଙ୍କଠୁ 100ରୁ ଷ୍ଟାର୍ଟ ହେଇଯିବ, ଏବେ 1K ବୋଧେ ପାଖାପାଖି ପାର ହେଇଗଲେଣି, ଆମେ ଏଇ ମାସ 2 ମାସ ଭିତରେ କଥା କହୁଛୁ, ଦୁଇ ମାସ ଭିତରେ 1K ପାର ହେଇଗଲାଣି। ତ ଆପଣ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଯେଉଁମାନେ ବି ୟୁଟ୍ୟୁବ୍ ଅଛନ୍ତି, ୟୁଟ୍ୟୁବ୍ରେ ଅଛନ୍ତି ସବୁବେଳେ, ଆଉ ସବୁବେଳେ ସର୍ଟ ଭିଡ଼ିଓ ଛାଡ଼ନ୍ତୁ, ଆଉ ସର୍ଟ ଭିଡ଼ିଓରେ ଆପଣ ନାଇଁ ଭାବନ୍ତୁ କି ଆପଣଙ୍କର ଇଏ ମାନେ ଯେଉଁ ଚ୍ୟାନେଲଟା ସେଇ ହିସାବରେ ରିଲେଟେଡ଼, ଆପଣଙ୍କର ସର୍ଟ ଭିଡ଼ିଓ ଯେଉଁଥିରେ ଆପଣ ଭାଇରାଲ୍ ହେବ, ଓହୋ ବେଲେ ସେମାନେ ଏନ୍ତା କରୁନ୍, ଯଦି ସର୍ଟ ଭିଡ଼ିଓ ଭାଇରାଲ୍ ନି ହେବା ତମେ ସବୁ ପ୍ରକାରର ସର୍ଟ ଭିଡ଼ିଓ ବନାଅ, ସବୁ ପ୍ରକାର ଖାଇବାର ବି ବନାଅ, ଆଉ ତା ମାନେ ସୀମା ଭଉଣୀ ଯେନ୍ତା କରନ୍ତି ତା ମାନେ ଆପଣ ସବୁ ପ୍ରକାର ଆପଣ ଛାଡ଼ି ଦେଖନ୍ତୁ, ଆପଣ ଗୋଟେ ୱିକ୍ରେ ସବୁ ପ୍ରକାର ଛାଡ଼ନ୍ତୁ, ତାପରେ ନେକ୍ସଟ ସଣ୍ଡେରେ ଆମେ ତାକୁ ଆପଣଙ୍କୁ ବତେଇବୁ, ଯୋଉଟା ହେଲେ ଗୋଟେ ହେଲେ ବି ଭାଇରାଲ୍ ହେଇଥିବ ସେଇଟାକୁ ନେଇକିରି ପୁଣି ସର୍ଟ ଭିଡ଼ିଓ ଆମେ ସେଇଟା ମାନେ କରବା, ଆପଣ ସବୁଥିରୁ ଗୋଟେ ଗୋଟେ ନେଇକିରି ତା ମାନେ ବନାଅ ସବୁ ପ୍ରକାର, ମାନେ କେମିତି ଏଜୁକେସନ ନେଇକିରି ଥରେ କରିବେ, ଥରେ ଖାଇବାଟାକୁ ନେଇକିରି କରିବେ, ଡ୍ୟାନ୍ସ ନେଇକି ଥରେ କରିବେ, ଆଉ ଫଟୋ ଯେନ ଠାକୁର ମାନଙ୍କର ଫଟୋ ଦେଇକିରି ଗୋଟେ କହିବେ, ମାନେ ସବୁ ପ୍ରକାର ସପ୍ତାହ ସାରା କରୁ। ଆପଣ ରାଜଶ୍ରୀ ବଣିକର ତ ଦେଖନ୍ତୁ, ତାଙ୍କର ପୁରା ସବୁବେଳେ ଠାକୁରଙ୍କର ଛାଡୁଛନ୍ତି, ତାଙ୍କର ବି ହଉଛି, ତ ତେଣୁକରି ଆମରଟା ଖାଇବାର ହୁଏ, ଆମର ବ୍ଲଗଟା ଖାଇବାର ଗୁଡାକ ଛାଡ଼ିଲେ ଆମର ଭାଇରାଲ ହୁଏ, ତ ସେଥିପାଇଁ ବୋଲିକି ଆମେ ମ୍ୟାକ୍ସିମମ୍ ଖାଇବାର ଛାଡ଼ୁ। ଆଉ ଅଲଗା ଭିଡିଓଟା ଛଡା ହଉଛି କି ତା ମାନେ ଫେସ୍ ଭ୍ୟାଲୁ ପାଇଁ, ହଁ ଅଲଗା ଭିଡିଓ ଯଦି ନାଇଁ ଛାଡ଼ିବେ ବୋଲେ ବି ଫେସ୍ ଭ୍ୟାଲୁ, ଆମ ଆପଣ ବି ମାନେ ସବୁବେଳେ ସବୁବେଳେ ମିଶେଇକିରି ଛାଡ଼ନ୍ତୁ, ଫେସ୍ ବି ତା ମାନେ ଆସୁଥିବା ଦରକାର, ଆପଣଙ୍କ ଫେସ୍ ଆପଣଙ୍କ ଭଏସ୍ ଥିବା ଦରକାର, ତ ସେଗୁଡ଼ାକ ବି ବହୁତ ଜରୁରୀ, ତ ଆପଣ ମାନେ ମିଶେଇକିରି କରନ୍ତୁ। ଆଉ ଯେ ଆମ ଲୋକ ଅଛନ୍ ଏଇଟା ଦେଖ, ଆଉ ଫଲୋ କରନ୍ତୁ ରାଜଶ୍ରୀ, ମଧୁ ରାଜଶ୍ରୀ ଭଉଣୀ କରତେ, ସେମାନେ ପୁରା ପରିଶ୍ରମ ଭୟଙ୍କର କରୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି, ବହୁତ ପରିଶ୍ରମ, ଦୁଇ ଜଣ ସାରା ଆମେ ବି ତାଙ୍କଠୁ ଶିଖିବା କଥା, କେହି ବି ୟୁଟ୍ୟୁବ ରେ କେତେ ମାନେ ପେସେନ୍ସ ଦରକାର, ସେମାନେ ବହୁତ ମେହନତ କରୁଛନ୍ତି, ଆମେ ତ ସେ ତୁଳନାରେ କିଛି ନାହିଁ, କିଛି ନାହିଁ କିଛି ନାହିଁ। ଆଉ ଗରମ କେନ୍ତା ହଉଛି ଓଡ଼ିଶାରେ, ଗରମ କେମିତି ହଉଛି କୁହନ୍ତୁ, ଆମର ଏପଟେ ଗରମ ଷ୍ଟାର୍ଟ ହେଲାଣି, ତାପରେ ତ ମାନେ ଦିନବେଳା ଘରେ ରହି ହଉ ନାହିଁ, କିନ୍ତୁ ଆମର ଏଠି ବର୍ଷା ବି ଷ୍ଟାର୍ଟ ହେଇଯିବ ବହୁତ ଜଲ୍ଦି, ମଝିରେ ମଝିରେ ଦିନେ ଦିନେ ଯେ କମ ଗରମ ହଉଛି, ଏତେ ବି ତା ଗରମ ନି ହେବା, ବେଳାରେ ଖାଲି ଟିକେ ଜୋର, ମେ 15 ପରେ ପରେ ବର୍ଷା ହେଇଯାଏ, ଜୁନରୁ କଣ୍ଟିନ୍ୟୁ, ଆମର ଆପଣ ବି ଜାଣିଥିବେ ଆମର ମୌସୁମୀ ଆସିଗଲା ବୋଲି ଓଡ଼ିଶାରେ କୁହାଯାଏ, ମୌସୁମୀ କେରଳରୁ ହିଁ ଷ୍ଟାର୍ଟ ହୁଏ, ତ ଆମର ଓଡ଼ିଶାରୁ 15 ଦିନ ଆଗରୁ ମାନେ କେରଳରେ ଷ୍ଟାର୍ଟ ହୁଏ, ତ ଆମେ ସବୁବେଳେ ମାନେ ମାନେ ବର୍ଷାଟାକୁ ଆଗରୁ ପାଇଯାଉ।